ଓଡ଼ିଶାରେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ, କରୋନା ରୋଗୀଙ୍କଠାରେ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ ପରି ଏବେ ଓଡ଼ିଶାରେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗ କରୋନା ରୋଗୀଙ୍କଠାରେ ଚିହ୍ନଟ ହୋଇଛି। କରୋନା ଆକ୍ରାନ୍ତ ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବା ଲୋକଙ୍କଠାରେ ଦେଖାଯାଉଛି ବ୍ଲାକ୍ ଫଙ୍ଗସ୍। ମୁଖ୍ୟତଃ ଡାଇବେଟିସ୍, କ୍ୟାନ୍ସର, କିଡ୍ନି ଓ ହାର୍ଟ ସମସ୍ୟା ଥିବା କରୋନା ରୋଗୀ କରୋନାରେ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ୍ରେ ଆକ୍ରାନ୍ତ ହେଉଛନ୍ତି। ତେବେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ମାତ୍ରାଧିକ ଷ୍ଟେରଏଡ୍ ବ୍ୟବହାର ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଉଛି। ବ୍ଲାକ୍ ଫଙ୍ଗସ୍ ରୋଗୀର ନାକ, ଆଖି ଓ ମସ୍ତିଷ୍କକୁ ନଷ୍ଟ କରିଦେଉଛି। ଏ ରୋଗରେ ହାରାହାରି ମୃତ୍ୟୁହାର 50% ରହିଛି। ତେବେ ପ୍ରାରମ୍ଭିକ ଚିହ୍ନଟରେ ଏହି ରୋଗର ଉପଚାର ସମ୍ଭବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ଚାଲନ୍ତୁ ଜାଣିବା ବ୍ଲାକ୍ ଫଙ୍ଗସ୍କୁ ନେଇ ସମ୍ ଅଲ୍ଟିମେଟର ENT ଓ ସ୍କୁଲ ବେସ୍ ସର୍ଜରୀ ଡାକ୍ତର ମାଧବ ସାହୁ କ'ଣ କହୁଛନ୍ତି। ତେବେ ବ୍ଲାକ୍ ଫଙ୍ଗସ୍ ପୂର୍ବରୁ ମଧ୍ୟ ଥିଲା, ହେଲେ ଏବେ ଏହାର ରୂପ ନୂଆ ହୋଇଯାଇଛି। ମହାମାରୀ କରୋନା ସମୟରେ ଏହି ରୋଗ ସମସ୍ତଙ୍କ ପାଇଁ ଆହୁରି ଚିନ୍ତା ବଢ଼ାଇଛି। ନାକ ମାଧ୍ୟମରେ ବ୍ଲାକ୍ ଫଙ୍ଗସ୍ ଶରୀର ଭିତରକୁ ପ୍ରବେଶ କରି ଏହାକୁ ନଷ୍ଟ କରିବା ପରେ ଏହା ଆଖି ମସ୍ତିଷ୍କକୁ ମଧ୍ୟ ନଷ୍ଟ କରିଥାଏ। ଶରୀରରେ ଥିବା ଛୋଟ ଛୋଟ ଭେସେଲ୍ସକୁ ବନ୍ଦ କରିଦେଉଛି। ଯଦି ଏହା ବ୍ଲଡ୍ ଭେସେଲ୍ସକୁ ବନ୍ଦ କରିଦିଏ ତାହେଲେ ଏହା ପଚିଯାଇ କଳା ପଡ଼ିଯିବ। ଏଥିପାଇଁ ଏହାର ନାଁ ରଖାଯାଇଛି ବ୍ଲାକ୍ ଫଙ୍ଗସ୍। ତେବେ କିପରି ଏହି ବ୍ଲାକ୍ ଫଙ୍ଗସ୍ରୁ ରକ୍ଷା ପାଇପାରିବେ? ଯଦି ଜଣେ ଡାଇବେଟିସ୍ ରୋଗୀ କରୋନାରେ ଆକ୍ରାନ୍ତ ହେଉଛନ୍ତି ତାହେଲେ ତୁରନ୍ତ ତାଙ୍କର ସୁଗାର କଣ୍ଟ୍ରୋଲ କରନ୍ତୁ। ଯଦି ସୁଗାର କଣ୍ଟ୍ରୋଲ କରାଯାଏ ତାହେଲେ ବ୍ଲାକ୍ ଫଙ୍ଗସ୍ ସମ୍ପୃକ୍ତ ରୋଗୀ ଶରୀରରେ ପ୍ରବେଶ କରିବାର ସମ୍ଭାବନା କମ୍ ହୁଏ। ସାମାନ୍ୟ ଲକ୍ଷଣ ଥିବା କରୋନା ରୋଗୀଙ୍କୁ କିଛି ନ ଭାବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟେରଏଡ୍ ଦିଆଯିବା ସହ ବହୁତ ମେଡିସିନ୍ ମଧ୍ୟ ଦିଆଯାଉଛି। ଯଦି ଏହି ମେଡିସିନ୍ ସବୁ ଠିକ୍ ଭାବରେ ପ୍ଲାନିଂ କରି ଦିଆଯାଏ ତାହେଲେ ବ୍ଲାକ୍ ଫଙ୍ଗସ୍କୁ ରୋକାଯାଇପାରିବ। ସେହିଭଳି କରୋନା ରୋଗୀଙ୍କୁ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡର ପାଇପ୍, ମାସ୍କ ଇତ୍ୟାଦି ଠିକ୍ ଭାବରେ ସାନିଟାଇଜ୍ କରିବା ଉଚିତ। ଅନ୍ୟ କରୋନା ରୋଗୀ ମଧ୍ୟ ବ୍ଲାକ୍ ଫଙ୍ଗସ୍ରେ ଆକ୍ରାନ୍ତ ହୋଇପାରନ୍ତି। ଯେଉଁ କରୋନା ରୋଗୀଙ୍କର ଡାଇବେଟିସ୍ ନାହିଁ ହେଲେ ତାଙ୍କୁ ମାତ୍ରାଧିକ ଷ୍ଟେରଏଡ୍ ଦିଆଯାଇଛି, ଫଳରେ ତାଙ୍କ ଇମ୍ୟୁନିଟି ଯଦି କମିଯାଏ ତାହେଲେ ବ୍ଲାକ୍ ଫଙ୍ଗସ୍ ଶରୀର ଭିତରେ ପ୍ରବେଶ କରିଥାଏ। ଇମ୍ୟୁନିଟି କମିଲେ ଏହା ଶରୀର ଭିତରେ ପ୍ରବେଶ କରିବାର ସମ୍ଭାବନା ରହିଛି, ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।